ଭଦ୍ରକ ଜିଲ୍ଲାବାସୀଙ୍କ ଜୀବନରେଖା କୁହାଯାଉଥିବା ଶାଳନ୍ଦୀ ନଦୀର ଜଳ ଏବେ ଆବର୍ଜନାରେ ଭର୍ତ୍ତି। ନଦୀର ପ୍ରବାହିତ ଜଳକୁ ଏବେ ବ୍ୟବହାର କରି ହେଉନାହିଁ। ସହରର ନାଳନର୍ଦ୍ଦମାଠାରୁ ଆରମ୍ଭ କରି ଲୋକମାନଙ୍କର ଗାଧୁଆ ପାଇଖାନା ଜଳ ସହିତ ବିଭିନ୍ନ କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ ନଦୀରେ ମିଶି ଏହାକୁ ପ୍ରଦୂଷିତ କରୁଥିବା ଅଭିଯୋଗ ହୋଇଛି। ଯେଉଁ ନଦୀର ଜଳକୁ ଦିନେ ପାନୀୟ ଜଳ ଭାବେ ବ୍ୟବହାର କରାଯାଉଥିଲା ତାହା ଏବେ ବ୍ୟବହାର ଅନୁପଯୋଗୀ। ଭଦ୍ରକ ଜିଲ୍ଲାର ଜୀବନରେଖା କୁହାଯାଉଥିବା ଶାଳନ୍ଦୀ ନଦୀ ଏବେ ଆବର୍ଜନାମୟ। ପୂର୍ବରୁ ଶାଳନ୍ଦୀ ନଦୀର ପାଣିକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା, ଏବେ ନଦୀ ଜଳ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷିତ। ନଦୀ ଜଳ ପରିଷ୍କାର ନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଲୋକମାନେ ତାଙ୍କର ଯେଉଁ ପାଇଖାନାର ଟାଙ୍କି ଫାଙ୍କି ସେମାନେ ନଦୀକି ଛାଡ଼ିଛନ୍ତି। ପ୍ରଚୁର ପରିମାଣରେ ଯେଉଁ ପଲିଥିନ, ଅଯୋଗ୍ୟ ପଲିଥିନ ଗୁଡ଼ାକ ବି ନଦୀରେ ଖୋପାଡ଼ୁଛନ୍ତି। ଏଥିପ୍ରତି ନା ଜିଲ୍ଲା ପ୍ରଶାସନର କୌଣସି ଦୃଷ୍ଟି ଅଛି, ନା ଆପଣଙ୍କର ସ୍ଥାନୀୟ ବିଧାୟକ ହେଉଛି MP MLA ଏମାନେ ବି କୌଣସି ଦୃଷ୍ଟି ଦେଉନାହାନ୍ତି। ଦେଖନ୍ତୁ, ସରକାରୀ ସ୍ତରରେ ଯେତେ ରକମ ନିୟମ ସବୁ ଲାଗୁ କରୁଛନ୍ତି, କିମ୍ବା ଯେଉଁ ଅଛି ନଦୀକି ଅପରିଷ୍କାର କରିବାନି, ଡ୍ରେନେଜ୍ କନେକ୍ସନ୍ କରିବାନି, କିମ୍ବା ମେଡିକାଲ ଡ୍ରେନ୍ କନେକ୍ସନ୍ କରିବାନି, କି ଘରୋଇ ଲାଟ୍ରିନ୍ ପାଇଖାନା ସବୁ କନେକ୍ସନ୍ କରିବା ନାହିଁ ବୋଲି ବହୁତ ନିୟମ ଅଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ ଏବଂ ପ୍ରଶାସନିକ ସ୍ତରରେ ଟୋଟାଲି ଅବହେଳା କରାହେଉଛି। ଘରୋଇ ପାଣି ଏବଂ ଇଟା ଭାଟିବାଲା ଏବଂ ଯେତେ ପ୍ରକାର ଡିପାର୍ଟମେଣ୍ଟ ଅଛି ସରକାରଙ୍କର, କୌଣସି ଲୋକ ଏହାକୁ ନିଘା ଦେଉନାହାନ୍ତି, ଯାହାଦ୍ୱାରା କି ଶାଳନ୍ଦୀ ପଲ୍ୟୁସନ୍ ହେଉଛି। ଏହାକୁ ନେଇକି ଶାଳନ୍ଦୀକୁ ନେଇକି ଆମେ 24 ପଏଣ୍ଟ ବାହାର କରିଛୁ, ଯେଉଁ ପଏଣ୍ଟ ନେଇକି ଯେ ଆମେ ସରକାରଙ୍କ ପାଖରେ ଦାବି ଜଣେଇବୁ। ଶାଳନ୍ଦୀ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ ରଖିବାକୁ ସରକାରୀ ଭାବେ ବିଭିନ୍ନ ପ୍ରତିରକ୍ଷାତ୍ମକ ବ୍ୟବସ୍ଥା ଆରମ୍ଭ ହୋଇଛି। ନଦୀରେ ନାଳ ନର୍ଦ୍ଦମା ପାଇଖାନା ପାଣି ନ ଛାଡ଼ିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି ବୋଲି ଭଦ୍ରକ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଯେଉଁ ସ୍ୱେରେଜ ସିଷ୍ଟମ ଡାଇରେକ୍ଟଲି ନଈକୁ ଛାଡ଼ିଛନ୍ତି ସେମାନଙ୍କୁ ଅଲରେଡ଼ି ଆମେ ନୋଟିସ୍ କରିସାରିଲୁଣି। ତା ଭିତରେ ସେମାନେ ଯଦି ତାଙ୍କର ସେହି ଜିନିଷ ଗୁଡ଼ିକ ଚେକଅପ୍ ନ କରିବେ, ତ ଆମେ ମେବି ଆମେ ସେହି କମର୍ସିଆଲ କମ୍ପ୍ଲେକ୍ସ ଏବଂ ସେହି ଘରକୁ ନୋଟିସ୍ ଦେଇଦେଇଛୁ। କମର୍ସିଆଲ କମ୍ପ୍ଲେକ୍ସକୁ ବନ୍ଦ କରାଇବୁ ଏବଂ ଗୃହଗୁଡ଼ିକୁ ସଚେତନ କରାଇବୁ, ତାଙ୍କର ଅଲ୍ଟରନେଟ୍ ସୋର୍ସ କରି ସେ ସ୍ୱେରେଜ ସିଷ୍ଟମକୁ, ଆମର ଯେଉଁ ଡ୍ରେନ୍ ସିଷ୍ଟମ ଅଛି ସେଥିରେ ସେମାନେ ଛାଡ଼ିବେ। ଶାଳନ୍ଦୀ ନଦୀର ଜଳକୁ ଖୁବ୍ ଶୀଘ୍ର ପ୍ରଦୂଷଣ ମୁକ୍ତ କରିବାକୁ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଶାଳନ୍ଦୀ ବିକାଶ ମଞ୍ଚ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।